ସଂକଳ୍ପକୁ ନେଇ ତମ ପାଖରେ ଏକ ସତ୍ୟ କଥନ ଅବତାରଣା କରିବାକୁ ଯାଉଛି। ପିଲାମାନେ, ଜୀବନରେ ସଂକଳ୍ପ ନିଶ୍ଚିତ ସମୃଦ୍ଧି ଆଣି ଦେଇଥାଏ। ତାକୁ କାର୍ଯ୍ୟକାରୀ କଲେ ଜୀବନରେ ନିଶ୍ଚିତ ସଫଳତା ଆସିଥାଏ। ଏହାକୁ ନେଇ ମୁଁ ତମ ପାଖରେ ଗୋଟିଏ କଥାଟି ଅବତାରଣା କରିବାକୁ ଯାଉଛି। ବିହାର ରାଜ୍ୟର ଗୟା ଜିଲ୍ଲା ଅନ୍ତର୍ଗତ ଗେହଲୋର ନାମକ ଏକ ନିପଟ ମଫସଲ ଗାଁ, ଯେଉଁ ଗାଁରେ ଜଣେ ଦିନମଜୁରିଆ ଶ୍ରମିକ ଶ୍ରେଣୀୟ ବ୍ୟକ୍ତି, ତାଙ୍କ ନାମ ଦଶରଥ ମାଞ୍ଝି, ସେ ବସବାସ କରୁଥିଲେ। ସେ ତାଙ୍କ ଘର ପାଖରେ ଗୋଟେ ବିରାଟ ପାହାଡ଼ ଥିଲା, ଯେଉଁ ପାହାଡ଼ କି ତାଙ୍କ ଗାଁକୁ ସମସ୍ତ ସରକାରୀ ସୁବିଧା, ଜରୁରୀକାଳୀନ ସେବା ପାଇବାରେ ଅନ୍ତରାୟ ସୃଷ୍ଟି କରୁଥିଲା। କିନ୍ତୁ କ'ଣ କରାଯିବ, ସେ ପାହାଡ଼କୁ ଯାଇ ତାଙ୍କର ଦିନ ତମାମ କୌଣସି ନା କୌଣସି କାମରେ ନିୟୋଜିତ କରନ୍ତି। ମଝି ସମୟରେ ତାଙ୍କ ପତ୍ନୀ, ଧର୍ମପତ୍ନୀ ଫାଲ୍ଗୁନୀ ଦେବୀ ଖାଇବାକୁ ଆଣିଦିଅନ୍ତି ମଧ୍ୟାହ୍ନ ସମୟରେ। ଏମିତି ଦିନକର ଘଟଣା, ଗୋଟେ ଦୁଃଖଦ ଘଟଣା ଘଟିଗଲା। ଫାଲ୍ଗୁନୀ ଦେବୀ ତାଙ୍କ ସ୍ୱାମୀଙ୍କ ପାଇଁ ଯେତେବେଳେ ମଧ୍ୟାହ୍ନ ଭୋଜନ ଧରି ପାହାଡ଼ ଚଢ଼ୁଥିଲେ, ସେହି ସମୟରେ ହଠାତ୍ ଖସି ପଡ଼ି ଗୁରୁତର ଆହତ ହେଲେ। ତାଙ୍କୁ ଚେଷ୍ଟା କରାଗଲା ଆମ୍ବୁଲାନ୍ସ ଚିକିତ୍ସାଳୟରେ ଭର୍ତ୍ତି କରିବା, କିନ୍ତୁ ଯେତେବେଳେ 55 କିଲୋମିଟର ଦୂରତା ଅତିକ୍ରମ କରି ଆସିଲା ଆମ୍ବୁଲାନ୍ସଟି, ସେତେବେଳକୁ ତାଙ୍କର ପତ୍ନୀ ମୃତ୍ୟୁବରଣ କରିସାରିଥିଲେ। ସେ ଦୁଃଖରେ ମ୍ରିୟମାଣ ହୋଇପାରିଲେ ଏବଂ ଦେଖିଲେ ଯେ ଯେଉଁ ପାହାଡ଼ ତାଙ୍କ ପତ୍ନୀଙ୍କର ମୃତ୍ୟୁର କାରଣ ହୋଇପାରିଲା, ତାଙ୍କ ଗାଁକୁ ସମସ୍ତ ସୁବିଧା ସୁଯୋଗ ଆସିବାରେ ଅନ୍ତରାୟ ସୃଷ୍ଟି କରୁଥିଲା, ଏହି ପାହାଡ଼କୁ ସେ ନିଶ୍ଚିତ ଦିନେ କାଟି ଏକ ରାସ୍ତା ତିଆରି କରିବେ। ଏହି ସଂକଳ୍ପ ନେଇ ସେ 1960 ମସିହାରୁ 1982 ମସିହା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ସେ ହାତୁଡ଼ିଟିଏ ଏବଂ ନିହଣଟିଏ ଧରି ତାକୁ କାଟି ଚାଲିଲେ। ଲୋକମାନେ ତାଙ୍କୁ ଟାହି ଟାପରା କଲେ। ସେ ଦେଖିଲେ ଯେ ତାଙ୍କର ସ୍ତ୍ରୀ ମରିଯାଇଛନ୍ତି, ତେଣୁକରି ଦଶରଥ ମାଞ୍ଝି ବୋଧେ ପାଗଳା ହେଇଯାଇଛନ୍ତି। କାହାର ଟାଇଟାପରା, କାହାର କୁଛାରଟନାକୁ ସେ ଖାତିର ନ କରି ଦିନ ରାତି 24 ଘଣ୍ଟା ସେ ପାହାଡ଼କୁ କାଟି ଚାଲିଲେ। ଶେଷରେ ତାଙ୍କର ସଂକଳ୍ପ ସାକାର ରୂପ ଲାଭ କଲା ଏବଂ ଯେଉଁ 55 କିଲୋମିଟର ଦୂରତ୍ୱ ରହିଥିଲା ତାଙ୍କ ଗାଁକୁ ଆସିବାକୁ, ସେତେବେଳେ ଏଇ ପାହାଡ଼ଟି କାଟିବା ଫଳରେ ମାତ୍ର 15 କିଲୋମିଟର ଦୂରତା ରହିଲା। ଏ ପାହାଡ଼ର ଯେଉଁ ରାସ୍ତା, ସେ ରାସ୍ତା 360 ଫୁଟ ଲମ୍ବା ଏବଂ 30 ଫୁଟ ଚଉଡ଼ା, 25 ଫୁଟ ଗଭୀରର ଏକ ରାସ୍ତା ସେ ତିଆରି କରିପାରିଲେ ଏବଂ ଏ ରାସ୍ତା ତାଙ୍କ ଅଞ୍ଚଳକୁ ସମସ୍ତ ସୁବିଧା ସୁଯୋଗ ଆଣିଦେବାରେ ସହାୟକ ହେଲା। ଏ କଥା ଚାରିଆଡ଼େ ପ୍ରଚାର ହେଲା, ଦେଶରେ ବହୁତ ଚର୍ଚ୍ଚା ହେଲା। ଶେଷରେ ଦଶରଥ ମାଞ୍ଝିଙ୍କୁ ଆମ ଦେଶର ସରକାର ଶେଷରେ ପଦ୍ମଶ୍ରୀ ଉପାଧିରେ ଭୂଷିତ କଲେ ଏବଂ ତାଙ୍କ ନାଁରେ ଗୋଟେ ବଲିଉଡ଼ରେ ଗୋଟେ ଫିଲ୍ମ ବି ହେଇଛି ତାଙ୍କ ସଫଳତାର କାହାଣୀକୁ ନେଇ, ଯାହାକି ହେଇଛି ଦଶରଥ ମାଞ୍ଝି ଦି ମାଉଣ୍ଟେନ୍ ମ୍ୟାନ୍ ନାମରେ। ପିଲାମାନେ, ସଂକଳ୍ପ ନିଅ, ତାକୁ ସାକାର କରିବା ପାଇଁ ତମେ ଦିନ ରାତି ପରିଶ୍ରମ କର, କାର୍ଯ୍ୟକାରୀ କର। ତମର ସଂକଳ୍ପ କେମିତି ସାକାର ରୂପ ନେବ, ତେବେ ସମୃଦ୍ଧି ଆସିବ। ତେଣୁ ପିଲାମାନେ, ତମ ସଂକଳ୍ପ ସବୁବେଳେ କାର୍ଯ୍ୟରେ କିପରି ଲାଗିପାରିବ, ସଫଳତା କେମିତି ମିଳିପାରିବ, ତାରି ଉପରେ ତମେ ମନୋନିବେଶ କଲେ ନିଶ୍ଚିତ ଜୀବନରେ ସଫଳତା ଲାଭ କରିପାରିବ। ଧନ୍ୟବାଦ।